ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଇତିହାସ ଦେଖିଛି ଅନେକ ରାଜାଙ୍କ ରାଜାଭିଷେକ। ଏ ଉତ୍ସବ କେତେବେଳେ ସୁନା ରୂପା ଘିଅ ମହୁରେ ଭରା, ତ କେତେବେଳେ ଏଥିଲାଗି ବହିଛି ରକ୍ତର ନଦୀ। କିନ୍ତୁ ରାଜାଙ୍କ ପାଇଁ ହୁଏତ ଏମିତି କମ୍ ଉତ୍ସବ ଦେଖିଥିବେ ଯେଉଁଠି ପ୍ରଜାଙ୍କ ଅଶ୍ରୁରେ ଭିଜିଥାଏ ଅବସର। ବର୍ଷେ ଧରି ପ୍ରଜା ପାଳୁଛନ୍ତି ଶୋକ ଉତ୍ସବ, ଏହାର ସମାପନ ସମାରୋହ ବି ଦେଖିବା ଭଳି। ସାରା ଦେଶର ପ୍ରଜା ପିନ୍ଧିଛନ୍ତି କଳା ପୋଷାକ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 600 କୋଟି ଟଙ୍କା। ବୋଧହୁଏ ଏହା ଶତାବ୍ଦୀର ସବୁଠାରୁ ଅଧିକ ଚର୍ଚ୍ଚିତ ଶାସକଙ୍କ ଶେଷ ଯାତ୍ରା। ଅଭୂତପୂର୍ବ ବିଦାୟ ସମ୍ବର୍ଦ୍ଧନା, ରାଜାଙ୍କ ଲାଗି ପ୍ରଜାଙ୍କ ଅବିସ୍ମରଣୀୟ ଶ୍ରଦ୍ଧା, ରାଜା ପାଇଁ ପ୍ରଜାର ଅବର୍ଣ୍ଣନୀୟ ଶ୍ରଦ୍ଧା, ରାଜରାସ୍ତାରେ ଲକ୍ଷ ଲକ୍ଷ ପ୍ରଜା, ଭବ୍ୟ ବିଶାଳ ବର୍ଣ୍ଣାଢ଼୍ୟ ଆୟୋଜନ। ଏ ପ୍ରକାର ଆୟୋଜନ ଥାଇଲାଣ୍ଡର ଦିବଂଗତ ରାଜାଙ୍କ ପାଇଁ, ମହାରାଜା ଭୂମିବଳ ଅଦେଲ୍ୟ ଦେଜଙ୍କ ପାଇଁ, ଆଖିରେ ନ ଦେଖିଲେ ସେ ଦୃଶ୍ୟକୁ ବିଶ୍ୱାସ କରିହେବନି, ଅନୁଭବ କରିହେବନି। ଅଭୂତପୂର୍ବ ଦୃଶ୍ୟ, ଅବର୍ଣ୍ଣନୀୟ ଆୟୋଜନ, ବିଶାଳ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରା, ଐଶ୍ୱର୍ଯ୍ୟ ଭରା ରାଜକୀୟ ଆଡମ୍ବର, ୬୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ, ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ହେଉଛି ଥାଇ ରାଜାଙ୍କ ମର ଶୋଭାଯାତ୍ରା। ସତୁରି ବର୍ଷର ଶାସନ, ସତୁରି ବର୍ଷର ସମ୍ପର୍କ, ସତୁରି ବର୍ଷର ଶ୍ରଦ୍ଧା, ସେଇଥିପାଇଁ ତ ରାଜରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁ। କଳା ରଙ୍ଗର ଶୋକ ପୋଷାକରେ ସାଧାରଣ ପ୍ରଜାଙ୍କ ସମାଗମ, ଏତେ ବିଶାଳ ଆୟୋଜନ, ଏତେ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରା, ଏ ଦୃଶ୍ୟ ହେଉଛି ଥାଇଲାଣ୍ଡର ଦିବଂଗତ ରାଜାଙ୍କ ଶେଷ ଶୋଭାଯାତ୍ରାର। ଥାଇଲାଣ୍ଡର ରାଜା ଭୂମିବଳ ଅତୁଲ୍ୟ ଦେବଜଙ୍କ ଶେଷ ଶୋଭାଯାତ୍ରା ଲାଗି ରାଜଧାନୀ ବ୍ୟାଙ୍କକ୍ରେ କରାଯାଇଥିଲା ଭବ୍ୟ ଆୟୋଜନ। 5 ଦିନିଆ ଶେଷ ସଂସ୍କାର ଯାତ୍ରା ଲାଗି ରାଜଧାନୀରେ ଏକାଠି ହୋଇଥିଲେ ହଜାର ହଜାର ସାଧାରଣ ଲୋକ। ଯୋଗ ଦେଇଥିଲେ 40ଟି ରାଜ୍ୟରୁ ଆସିଥିବା ରାଜପରିବାରର ବିଭିନ୍ନ ସଦସ୍ୟ, ବିଶ୍ୱର ଶତାଧିକ ଦେଶର ପ୍ରତିନିଧି। 70 ବର୍ଷ ଧରି ଥାଇଲାଣ୍ଡର ରାଷ୍ଟ୍ରମୁଖ୍ୟ ଥିଲେ ରାଜା ଭୂମିବଳ। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା ଗତବର୍ଷ ଅକ୍ଟୋବର 16 ତାରିଖରେ। ତେବେ ଆନୁଷ୍ଠାନିକ ଭାବେ ତାଙ୍କର ଶୋକ ଉତ୍ସବ ପାଳନ ହୋଇଥିଲା ବର୍ଷକ ପରେ। ଗତ ଗୁରୁବାରଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ସାରା ଦେଶରେ ପାଳନ ହେବ ରାଷ୍ଟ୍ରୀୟ ଶୋକ। ରାଜଧାନୀ ବ୍ୟାଙ୍କକ୍ର ରାଜଭବନ ସାମ୍ନା ଓଲ୍ଡ କ୍ୱାର୍ଟରରେ ଜମା ହୋଇଥିଲେ ସମସ୍ତେ। ତାପରେ ଏକ ସୁଶୋଭିତ ରଥାକୃତି ଯାନରେ ବାହାରକୁ ଆସିଥିଲା ରାଜାଙ୍କ ମର ଶରୀର। ଗତବର୍ଷ ହେବ ରାଜାଙ୍କ ମର ଶରୀର ରାଜଭବନରେ ସାଇତ ଅବସ୍ଥାରେ ଥିଲା। ମର ଶରୀରକୁ ରାଜଭବନରୁ ଶ୍ମଶାନ ଅଭିମୁଖେ ନେଇ ଆରମ୍ଭ ହୋଇଥିଲା ବିଶାଳ ଶୋଭାଯାତ୍ରା। ମର ଶରୀରକୁ ନେବା ଲାଗି ପ୍ରସ୍ତୁତ ହୋଇଥିଲା ଏକ ସୁନ୍ଦର ରଥ। ରାଜକୀୟ ଶ୍ମଶାନ ସାନମ୍ ଲୁଆଙ୍ଗରେ ଏହି ଅନ୍ତ୍ୟେଷ୍ଟି ଲାଗି ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିଲା ଏକ ଭବ୍ୟ ଶବଦାହ ସ୍ଥଳ। ସେଠାରେ ରାଜାଙ୍କ ମର ଶରୀରକୁ ସମ୍ପୂର୍ଣ୍ଣ ଏକାନ୍ତରେ ଦାହ କରାଯାଇଥିଲା, ଯେଉଁଠି ଉପସ୍ଥିତ ଥିଲେ କେବଳ ରାଜପରିବାର।
ଗୁରୁବାର ବିଳମ୍ବିତ ରାତିରେ ମରଶରୀରରେ ଅଗ୍ନି ସଂଯୋଗ କରାଯାଇଥିଲା। ପ୍ରବଳ ବର୍ଷା ଓ ଥଣ୍ଡା ସତ୍ତ୍ୱେ ରାଜରାସ୍ତାରେ ସେତେବେଳେ ଯାଏଁ ଅପେକ୍ଷା କରି ରହିଥିଲେ ସାଧାରଣ ଲୋକେ। ଆକାଶରେ ଉଠୁଥିବା ଧୂଆଁକୁ ଦେଖି ଅଶ୍ରୁଭରା ଆଖିରେ ନିଜ ରାଜାଙ୍କୁ ଶେଷ ବିଦାୟ ଜଣାଇଥିଲେ ଏମାନେ। ରାଜାଙ୍କ ଏହି ଶେଷ ଶୋଭାଯାତ୍ରା ଲାଗି ଗୁରୁବାରକୁ ଜାତୀୟ ଛୁଟି ଘୋଷଣା କରାଯାଇଥିଲା। ବନ୍ଦ ରହିଥିଲା ସ୍କୁଲ, କଲେଜ, ବ୍ୟାଙ୍କ ଓ ଅନ୍ୟ ସରକାରୀ କାର୍ଯ୍ୟାଳୟ। ଲୋକେ ମଧ୍ୟ ରାଜାଙ୍କ ସମ୍ମାନରେ ସେମାନଙ୍କ ଦୋକାନ ବଜାରକୁ ସ୍ୱତଃ ବନ୍ଦ ରଖିଥିଲେ। ଏହି ଆୟୋଜନ ଲାଗି ଖର୍ଚ୍ଚ ହୋଇଛି ସମୁଦାୟ 600 କୋଟି ଟଙ୍କା। ଶାନ୍ତି ଶୃଙ୍ଖଳା ତଥା ଅନ୍ୟ କାମରେ ଲାଗିଥିଲେ ପ୍ରାୟ 2,30,000 ଥାଇ ପୋଲିସ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ସାରା ଦେଶରେ ବର୍ଷକର ଶୋକ ପାଳନ, ମାସକ ଲାଗି ସବୁ ମନୋରଞ୍ଜନ ଓ କ୍ରୀଡ଼ା କାର୍ଯ୍ୟକ୍ରମ ବନ୍ଦ, ମାସେ ଧରି ଶୋକ ଉତ୍ସବ, 5 ଦିନର ବିଶେଷ ଶୋଭାଯାତ୍ରା ଓ ଆୟୋଜନ, ଏଥିଲାଗି ଖର୍ଚ୍ଚ ହୋଇଛି 600 କୋଟି ଟଙ୍କା। କେବଳ ସେତିକି ନୁହେଁ, ପ୍ରିୟ ରାଜାଙ୍କ ଲାଗି ଏହି ବିଦାୟ ସମ୍ବର୍ଦ୍ଧନା ବା ସ୍ୱର୍ଗାରୋହଣ ଉତ୍ସବ ଥିଲା ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର। ଚକ୍ରୀ ରାଜବଂଶର ନବମ ଦାୟଦ, ଲୋକଙ୍କ ଲୋକପ୍ରିୟ ରାଜା, ଅତୁଳନୀୟ ଅତୁଲ୍ୟ ଭୂମିପୁତ୍ର ଭୂମିବଳଙ୍କୁ ଶେଷ ବିଦାୟ। ସାରା ଥାଇଲାଣ୍ଡ ଥିଲା କୁହଭରା, ମଝିରେ ମଝିରେ ଶ୍ରାବଣର ବାରିଧାରା ଭିଜାଉଥିଲା ସମଗ୍ର ପରିବେଶକୁ। ଲାଗୁଥିଲା ରାଜାଙ୍କ ବିୟୋଗରେ କାନ୍ଦୁଛି ଥାଇଲାଣ୍ଡର ଆକାଶ, କାନ୍ଦୁଛି ଥାଇଲାଣ୍ଡର ମାଟି। ବର୍ଷା ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ପୋଲ ତଳେ 2 ଦିନ ଆଗରୁ ପଡ଼ି ରହିଥିଲେ ନିଜ ପ୍ରିୟ ରାଜାଙ୍କୁ ବିଦାୟ ଜଣାଇବା ଲାଗି। ସମସ୍ତଙ୍କ ଦେହରେ ଥିଲା ଶୋକ ପାଳନ ବେଳେ ପିନ୍ଧା ଯାଉଥିବା କଳା ପୋଷାକ। ରାଜଧାନୀରେ ହୋଟେଲଗୁଡ଼ିକ ବହୁ ପୂର୍ବରୁ ବୁକ୍ ହୋଇଯାଇଥିଲା। 2.5 ଲକ୍ଷ ଲୋକଙ୍କ ଲାଗିଥିଲା ବିଶାଳ ଆୟୋଜନ, ଏଥିଲାଗି ଖର୍ଚ୍ଚ ହେଉଛି ପ୍ରାୟ 600 କୋଟି ଟଙ୍କା। ପ୍ରିୟ ରାଜାଙ୍କ ପାଇଁ ଲୋକ କେବଳ 1 କୋଟି ଟଙ୍କାର ଫୁଲ କିଣିଥିଲେ, ତା ଛଡ଼ା ଟନ୍ ଟନ୍ ଚନ୍ଦନ ଗୁଣ୍ଡ ଓ ଅନ୍ୟ ସୁଗନ୍ଧିତ ଦ୍ରବ୍ୟ ମଧ୍ୟ ଖର୍ଚ୍ଚ ହୋଇଛି। ରାଜାଙ୍କ ସ୍ମୃତିରେ ଦେଶର ଗଣମାଧ୍ୟମଗୁଡ଼ିକ ଛାଇ ଯାଇଥିଲା। ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦିନରାତି ସମାରୋହର ସିଧା ପ୍ରସାରଣ କରୁଥିଲେ, ତେବେ ଶୋକ ପାଳନ ଲାଗି ସେମାନେ ନିଜର କଲର୍ଟନ୍କୁ ସାମାନ୍ୟ ଫିକା କରିଥିଲେ। ସମାରୋହ ସ୍ଥଳର 19 କିଲୋମିଟର ପରିଧିରେ ଡ୍ରୋନ୍ ଉଡ଼ାଣକୁ ନିଷେଧ କରାଯାଇଛି। ବ୍ୟାଙ୍କକ୍ର ମେଟ୍ରୋ ସେବାକୁ ସାଧାରଣ ଲୋକଙ୍କ ଲାଗି ମାଗଣା କରାଯାଇଥିଲା। କେତେକ ହୋଟେଲ ମାଗଣାରେ ଖାଦ୍ୟ ପରଷୁଥିଲେ। ଜାଜ୍ ପ୍ରିୟ ରାଜାଙ୍କ ଦ୍ୱାରା କମ୍ପୋଜ୍ ହୋଇଥିବା ଜାଜ୍ ମ୍ୟୁଜିକ୍ ବାଜୁଥିଲା ଛକ ସ୍ଥାନମାନଙ୍କରେ। ରାଜା ଭୂମିବଳ ଅତୁଲ୍ୟ ତେଜଙ୍କ ବିଶାଳ ବିଦାୟ ଲାଗି ଆୟୋଜନ ଥିଲା ବେଶ ଭବ୍ୟ। 2016 ମସିହା ଅକ୍ଟୋବର 16 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେବେଠୁ ରାଜାଙ୍କ ମର ଶରୀରକୁ ରାଜଭବନର ଏକ ବିଶେଷ ସ୍ଥାନରେ ସାଇତ ଅବସ୍ଥାରେ ରଖାଯାଇଥିଲା। ଗତ ବର୍ଷ ଭିତରେ ରାଜାଙ୍କ ଶବଧାରକୁ 20 କୋଟିରୁ ଅଧିକ ଲୋକ ଶେଷ ସମ୍ମାନ ଜଣାଇଛନ୍ତି। ବୁଧବାରଠାରୁ ଆରମ୍ଭ ହୋଇଥିଲା ଶୋକ ପାଳନର ସମାପନ ଉତ୍ସବ। ଗୁରୁବାର ରାଜାଙ୍କ ମର ଶରୀରକୁ ସ୍ୱତନ୍ତ୍ର ଭାବେ ନିର୍ମିତ ଏକ ମନ୍ଦିରାକୃତି ଫରୁଆ ଭିତରେ ରଖାଯାଇଥିଲା। ଏହାକୁ ଲୋକମାନେ କାନ୍ଧରେ ବୋହି ଆଣି ରାଜକୀୟ ରଥରେ ରଖିଥିଲେ। ମର ଶରୀରକୁ ରାଜକୀୟ ଶ୍ମଶାନସ୍ଥଳ ସାନମ୍ ଲୁଆଙ୍ଗ ପର୍ଯ୍ୟନ୍ତ ପରିବହନ ଲାଗି ରଥକୁ ନୂଆ ରୂପ ଦିଆଯାଇଥିଲା।
ଚାରି ଚକ୍ର ବିଶିଷ୍ଟ ଏହି ରଥରେ ତେରଟି ମନ୍ଦିର ସଦୃଶ ଆକୃତି ଥିଲା। ସ୍ୱର୍ଣ୍ଣ କାଚ ଜରିରେ ଏହାକୁ ସୁସଜ୍ଜିତ କରାଯାଇଥିଲା। ଏଥିରେ ରଖାଯାଇ ରାଜାଙ୍କ ମରଶରୀରକୁ ଶ୍ମଶାନ ସ୍ଥଳକୁ ଟାଣି ଟାଣି ଆଣିଥିଲେ 200 ଲୋକ। ରାଜାଙ୍କ ସମ୍ମାନାର୍ଥେ ତୋପ ସମ୍ମାନ ମଧ୍ୟ ଦିଆଯାଇଥିଲା। ଶେଷକୃତ୍ୟ ଲାଗି ନିର୍ମାଣ ହୋଇଥିଲା ବିଶାଳ ଆକୃତିର ମନ୍ଦିର ସଦୃଶ ଏକ ଭବନ। ନବମ ରାଜାଙ୍କ ସମ୍ମାନରେ ଏଥିରେ ଥିଲା 9 ଶିଖର। 50 ମିଟର ଉଚ୍ଚ ଏହି ଆକୃତିର ନିର୍ମାଣ ଲାଗି ଦେଶର ବଛା ବଛା କାରିଗରଙ୍କୁ ଲାଗିଥିଲା 10 ମାସ ସମୟ। ଏଥିରେ ରାଜକୀୟ ଚିହ୍ନ ଓ ମୂର୍ତ୍ତି ସବୁ ରାଜାଙ୍କ ପ୍ରିୟ ସାମଗ୍ରୀରେ ଆକୃତି ରହିଥିଲା। ଏପରିକି ରାଜାଙ୍କ ପ୍ରିୟ 2 କୁକୁରଙ୍କ ପ୍ରତିମୂର୍ତ୍ତି ଏଥିରେ ସ୍ଥାନ ପାଇଥିଲା। ଏହା ସାମ୍ନାରେ ତିଆରି ହୋଇଥିଲା ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବର୍ଷା ଜଳ ଅମଳ ପ୍ରକଳ୍ପ, ପ୍ରାକୃତିକ ଉପାୟରେ ଚାଷ ଆଦିର ମଡେଲ। ଏହି ଶ୍ମଶାନ ସ୍ଥଳର ଭିତର ଭାଗରେ ଏକ ସ୍ୱତନ୍ତ୍ର ନିର୍ମିତ ମନ୍ଦିରାକୃତି ସବାଧାରରେ ରାଜାଙ୍କ ଶରୀରକୁ ରଖାଯାଇଥିଲା। ଏଥିରେ ଅଗ୍ନି ସଂଯୋଗ କରିଥିଲେ ଅତୁଲ୍ୟ ତେଜଙ୍କ ପୁଅ ରାଜା ବଜ୍ରାଲୋକର୍ଣ୍ଣ। ଆକାଶରୁ ଉଠୁଥିବା ଧୂଆଁ ସହ ଥାଇମାନେ ନିଜ ପ୍ରିୟ ରାଜା ତଥା ପିତୃତୁଲ୍ୟ ଶାସକଙ୍କୁ ବିଦାୟ ଦେଇଥିଲେ। ମରଶରୀର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବା ପରେ ତାଙ୍କର ଅସ୍ଥି ଉପରେ ପବିତ୍ର ଜଳ ସିଞ୍ଚନ କରିଥିଲେ ପୁଅ। ଏହାକୁ ସଂଗ୍ରହ କରି ପୁଣି ଏକ ଶୋଭାଯାତ୍ରାରେ ଅଣାଯାଇଥିଲା ରାଜଭବନକୁ। ସେଠାରେ ଏହାକୁ 2 ଭାଗରେ ବିଭକ୍ତ କରାଯିବ। ଗୋଟିଏ ଅଂଶ ପୂର୍ବାପୁରୁଷ ବା ପୂର୍ବ ରାଜାଙ୍କ ଦେହାବଶେଷ ରଖାଯାଇଥିବା ସ୍ଥାନରେ ରଖାଯିବ, ଅନ୍ୟଟିକୁ ଏକ ସ୍ଫଟିକ ମନ୍ଦିର ଭିତରେ ରଖାଯିବ। ଦ୍ୱିତୀୟ ଭାଗକୁ ରଖିବା ଲାଗି ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯିବ। ଏହା ହେବ ଥାଇ ପଦ୍ଧତିରେ ବୌଦ୍ଧିକ ମତରେ ବୌଦ୍ଧ ସନ୍ନ୍ୟାସୀ ଭାବେ ତାଙ୍କର ସ୍ୱର୍ଗାରୋହଣ ଉତ୍ସବ। ସମାରୋହର ଶେଷ ଭାଗରେ ଆୟୋଜନ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ରାମଲୀଳା ଓ ଅନ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏସବୁ ଗତ ମାସେ ଧରି ସାରା ଦେଶରେ ବନ୍ଦ ଥିଲା। ଦେଶର ସର୍ବୋଚ୍ଚ ବୌଦ୍ଧଗୁରୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଗତ ବର୍ଷେ ଧରି ଦେଶରେ ଚାଲିଥିବା ଶୋକ ପରିତ୍ୟାଗ କରି ପୁଣି ଥରେ ସାଧାରଣ ଜୀବନକୁ ଫେରିବାକୁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଏବେ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଜାଣିବା ଏତେ ଶ୍ରଦ୍ଧା, ଏତେ ସ୍ନେହ, ଏତେ ଆୟୋଜନ ଯାହା ପାଇଁ ତାଙ୍କ ବିଷୟରେ ଜାଣିବା କିଭଳି ଥିଲା ତାଙ୍କ ବ୍ୟକ୍ତିତ୍ୱ। ବିରତି ପରେ ପୁଣି ଥରେ ସ୍ୱାଗତ ଆମର ଏହି ସ୍ପେଶାଲ ରିପୋର୍ଟକୁ। ଦେଶର ସବୁ କୋଣରୁ, ଗାଁ ଗହଳି, ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଲୋକେ, କାରଣ ସେମାନଙ୍କ ଲାଗି 70 ବର୍ଷର ଶାସନ ନଥିଲା, ଥିଲା 70 ବର୍ଷର ଜୀବନ୍ତ ସମ୍ପର୍କ। ଯେପରି ପରିବାରର ସଦସ୍ୟଙ୍କୁ ହରାଇଛନ୍ତି, ଲୋକଙ୍କ ପାଇଁ ସେ ଥିଲେ ପ୍ରିୟ ରାଜା ରାମ, ଲୋକଙ୍କ ପାଇଁ ସେ ଥିଲେ ପିତୃତୁଲ୍ୟ, ସେ ସମସ୍ତଙ୍କର ପ୍ରିୟ, ଅତୁଳନୀୟ, ଅତୁଲ୍ୟ, ସେ ଥିଲେ ଭୂମିପୁତ୍ର, ଭୂମିବଳ। 70 ବର୍ଷର ଶାସନ, 70 ବର୍ଷର ସମ୍ପର୍କ। ଆଧୁନିକ ବିଶ୍ୱରେ ସବୁଠୁ ଅଧିକ ସମୟ ଧରି ଶାସନ କରିଥିଲେ ରାଜା ଭୂମିବଳ ଅତୁଲ୍ୟ ଦେବ। ନିଜ ପ୍ରିୟ ପ୍ରଜାଙ୍କ ପାଇଁ ସେ ଥିଲେ ଜୀବନ୍ତ ଭଗବାନ ରାଜା ରାମ। ମାତ୍ର 2 ବର୍ଷ ବୟସରେ ବାପାଙ୍କୁ ହରାଇଲେ, ଗୁଳିରେ ଭାଇଙ୍କ ଜୀବନ ଗଲା। ତେଣୁ ମାତ୍ର 18 ବର୍ଷ ବୟସରେ ଦାୟିତ୍ୱ ନେଲେ ଥାଇଲାଣ୍ଡର ଲୋକପ୍ରିୟ ରାଜା ଭୂମିବଳ। ଥାଇଲାଣ୍ଡବାସୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଥିଲେ ମହାରାଜା ଭୂମିବଳ। ସେ ଥିଲେ ଦୂରଦର୍ଶୀ, ସେ ଥିଲେ ଲୋକଙ୍କ ସହ ଏବଂ ଲୋକଙ୍କ ପାଇଁ। ରାଜା ହୋଇ କେବେ ବି ନିଜର ଶକ୍ତି ପ୍ରଦର୍ଶନ କରିନଥିଲେ ଭୂମିବଳ, ବରଂ ସବୁବେଳେ ଲୋକଙ୍କ ସହ ଠିଆ ହେଉଥିଲେ। ଗରିବଙ୍କ ପାଇଁ ସେ କରିଛନ୍ତି ଅନେକ ଯୋଜନା,
ତାଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା ଦେଶରେ ଗରିବୀ ହଟାଇବା ଏବଂ ଗରିବଙ୍କ ଉନ୍ନତି ପାଇଁ କାମ କରିବା। ଖାସ କରି ଦେଶର କୃଷକ ଏବଂ କୃଷିର ଉନ୍ନତି ପାଇଁ ରେନ୍ କ୍ଲାଉଡ୍ ଟେକ୍ନୋଲୋଜିର ବ୍ୟବହାର ତାଙ୍କୁ ଲୋକଙ୍କ ଭିତରେ ଭଗବାନର ମାନ୍ୟତା ଦେଲା। ସେହିପରି ଜଙ୍ଗଲ କଟାଯିବାରୁ ପ୍ରଭାବିତ ହୋଇଥିବା ନାଗରିକଙ୍କ ପାଇଁ ସେ କରିଥିଲେ ରୟାଲ୍ ପ୍ରୋଜେକ୍ଟ ଫାଉଣ୍ଡେସନ, ଯେଉଁଥିରେ ଏହି ଭୂମିହୀନଙ୍କୁ ଆର୍ଥିକ ଏବଂ ଅନ୍ୟ ସୁବିଧା ଯୋଗାଇ ଦିଆଯାଉଥିଲା। ସେ ଆଧୁନିକତାରେ ବିଶ୍ୱାସ ରଖୁଥିଲେ, କିନ୍ତୁ ଭୁଲି ନଥିଲେ ପରମ୍ପରା। କେମିକାଲ ନୁହେଁ ବରଂ ପାରମ୍ପରିକ ଔଷଧ ବ୍ୟବହାର କରିବା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ ଭୂମିବଳ। ଖାସ୍ କରି ଗ୍ରାମୀଣ ଅଞ୍ଚଳରେ ରହିଥିବା ପାରମ୍ପରିକ ଔଷଧ ବ୍ୟବହାର କରି ଲୋକଙ୍କର ଅଧିକ ନିକଟତର ହୋଇଥିଲେ। ରାଜା ଥିଲେ ଅନେକ ଗୁଣର ଅଧିକାରୀ। ସେ ଜ୍ୟାକ୍ ମ୍ୟୁଜିକ୍, ଫଟୋଗ୍ରାଫି ଏବଂ ସେଲିଂ ଭଳି ଖେଳରେ ମାହିର ଥିଲେ। କେବଳ ଶାସନ ନୁହେଁ, ସାଧାରଣ ଲୋକଙ୍କ ପରି ସବୁଥିରେ ରୁଚି ରଖୁଥିଲେ ଭୂମିବଳ। ନିଜର 70 ବର୍ଷର ରାଜୁତି ଭିତରେ ସେ ପାଲଟି ଯାଇଥିଲେ ଥାଇଲାଣ୍ଡର ସବୁଠୁ ଲୋକପ୍ରିୟ ରାଜା। ଥାଇଲାଣ୍ଡର ଇତିହାସରେ ଏତେ ଲୋକପ୍ରିୟ କେହି ବି ନଥିଲେ। ସେ ଥିଲେ ପିପୁଲ୍ସ କିଙ୍ଗ, କିଙ୍ଗ୍ ଅଫ୍ ଦି କିଙ୍ଗ୍ସ। ଏହା ପଛରେ ଥିଲା ତାଙ୍କର କାର୍ଯ୍ୟଶୈଳୀ। ସେ ସବୁବେଳେ ଲୋକଙ୍କ ସହ କଥା ହେଉଥିଲେ, ମିଶୁଥିଲେ ଏବଂ ତାଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରୁଥିଲେ। ଭୂମିବଳଙ୍କ ରାଜୁତିରେ ହିଁ ଥାଇଲାଣ୍ଡ କୃଷି ପ୍ରଧାନ ଦେଶରୁ ଏକ ବିକଶିତ ଏବଂ ପର୍ଯ୍ୟଟନର ଦେଶ ଭାବରେ ପରିଚିତ ହୋଇପାରିଛି। ଏଥିରେ ତାଙ୍କୁ ସାହାଯ୍ୟ କରୁଥିଲା ତାଙ୍କର ଦୂରଦର୍ଶିତା, କାରଣ ସେ ସବୁବେଳେ ପାଦେ ଆଗକୁ ଭାବୁଥିଲେ, ଭବିଷ୍ୟତ ପାଇଁ କରୁଥିଲେ ନୂଆ ଯୋଜନା। ଦେଶର ରାଜନୀତିରେ ଆସୁଥିବା ପରିବର୍ତ୍ତନ ତାଙ୍କୁ ପ୍ରଭାବିତ କରିପାରିନଥିଲା। କେତେବେଳେ ଲୋକତନ୍ତ୍ର ତ କେତେବେଳେ ସାମରିକ ଶାସନ, ସବୁକିଛି ବଦଳୁଥାଏ, କିନ୍ତୁ ରାଜାଙ୍କ ଭୂମିକା ଏବଂ ବ୍ୟବହାରରେ ପରିବର୍ତ୍ତନ ଆସୁନଥିଲା। ଏହା ମଧ୍ୟ ତାଙ୍କ ଲୋକପ୍ରିୟ ହେବା ପଛରେ ଥିଲା ବଡ଼ କାରଣ। ପରମ୍ପରା ଏବଂ ଆଧୁନିକତା ଭିତରେ ସେ ରଖିଥିଲେ ସମନ୍ୱୟ, ତେଣୁ ସେ ଦେଶର ସବୁ ବର୍ଗଙ୍କ ଭିତରେ ଥିଲେ ଲୋକପ୍ରିୟ। ଆଉ ସେଇଥିପାଇଁ କେବଳ ରାଜକୀୟ ବିଦାୟରୁ ନୁହେଁ, ଥାଇଲାଣ୍ଡବାସୀଙ୍କ ଆଖିରେ ତାଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ପାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କେବଳ ଥାଇଲାଣ୍ଡରେ ନୁହେଁ, ସାରା ବିଶ୍ୱରେ ବି ରାଜାଙ୍କ ପାଇଁ ଲାଗି ରହିଛି ପ୍ରଜାଙ୍କ ଅଜସ୍ର ଶ୍ରଦ୍ଧା। ଏଭଳି କେତେକ ଶାସକଙ୍କ ଶେଷ ଶୋଭାଯାତ୍ରା ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ବ୍ରେକ୍ ଦେଇଯିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆମର ସ୍ପେଶାଲ ରିପୋର୍ଟକୁ। କେବଳ ଥାଇଲାଣ୍ଡ ରାଜା ନୁହନ୍ତି, ଇତିହାସ ଦେଖିଛି ଅନେକ ଶାସକଙ୍କର ରାଜକୀୟ ଶେଷକୃତ୍ୟ। ଦେଶ ଭିନ୍ନ ହୋଇପାରେ, କିନ୍ତୁ ପ୍ରଜାଙ୍କ ପାଇଁ ପ୍ରିୟ ଶାସକ ସବୁବେଳେ ପ୍ରିୟ। ଜୀବନ ପରେ ବି ସେମାନଙ୍କୁ ଦିଆଯାଇଛି ସେହି ରାଜକୀୟ ସମ୍ମାନ, ରାଜକୀୟ ବିଦାୟ। ଆସନ୍ତୁ ଦେଖିବା ବିଶ୍ୱର ସେମିତି କିଛି ଶାସକଙ୍କ ବୃହତ୍ ବିଦାୟର କାହାଣୀ। 30 ଜାନୁଆରୀ 1965 ଏ ଦିନ ଥିଲା ଐତିହାସିକ, କାରଣ ଏହି ଦିନ ସାରା ବିଶ୍ୱ ଦେଖିଥିଲା ସେ ସମୟର ସବୁଠୁ ବଡ଼ ଓ ବିରାଟ ଶେଷକୃତ୍ୟ। ଆମେ କହୁଛୁ ବହୁଚର୍ଚ୍ଚିତ ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଶେଷ ଯାତ୍ରା କଥା। ମୃତ୍ୟୁର 6 ଦିନ ପରେ ତାଙ୍କୁ ଦିଆଯାଇଥିଲା ରାଜକୀୟ ବିଦାୟ। ତାଙ୍କର ଶେଷ ଦର୍ଶନ ପାଇଁ ୟୁକେରେ ପହଞ୍ଚିଥିଲେ 112 ଦେଶର ପ୍ରତିନିଧି। ତାଙ୍କ ପାର୍ଥିବ ଶରୀରକୁ ଦେଖିବାକୁ ଲୋକଙ୍କ ଭିତରେ ଥିଲା ପ୍ରବଳ ଉତ୍ସାହ। ରାସ୍ତା, ଘର ଓ ଗଛ ଉପରେ ଚଢ଼ି ନିଜ ପ୍ରିୟ ଚର୍ଚ୍ଚିଲଙ୍କୁ ଶେଷ ବିଦାୟ ଦେଇଥିଲେ ବ୍ରିଟେନବାସୀ। ସେହିପରି ବ୍ରିଟେନରେ 2.5 କୋଟି ଓ କେବଳ ୟୁରୋପରେ 35 କୋଟି ଲୋକ ଟିଭି ମାଧ୍ୟମରେ ଏ ଦୃଶ୍ୟ ଦେଖିଥିଲେ। ତାଙ୍କ ମରଶରୀରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପରିକ୍ରମା କରାଯାଇଥିଲା। 'ବ୍ୟାଟଲ୍ ବ୍ରିଟିଶ କ୍ଲାସ୍ ଟ୍ରେନ୍'ରେ ଚର୍ଚ୍ଚିଲଙ୍କ ପରିବାରବର୍ଗ ମଧ୍ୟ ଉପସ୍ଥିତ ଥିଲେ।
ଯେଉଁ ଷ୍ଟେସନରେ ଚର୍ଚ୍ଚିଲଙ୍କ ମରଶରୀର ପହଞ୍ଚୁଥିଲା ସେଠାରେ ଲୋକଙ୍କ ଭିଡ଼ ଜମୁଥିଲା। ଏଭଳି ଶେଷକୃତ୍ୟ କେବେ ବି ଦେଖିନଥିଲା ବିଶ୍ୱ। ପ୍ରିନ୍ସେସ୍ ଡାଇନା, ତାଙ୍କ ଜୀବନ ଯେତିକି ଚର୍ଚ୍ଚିତ ଥିଲା ତାଙ୍କ ଶେଷ ଯାତ୍ରା ବି ଠିକ୍ ସେହିପରି ଥିଲା। ୱେଷ୍ଟମିନିଷ୍ଟର ଆବେରେ ଶେଷକୃତ୍ୟ ସରିବା ପୂର୍ବରୁ ଲଣ୍ଡନର ରାଜପଥରେ ଯାଇଥିଲା ତାଙ୍କର ମୃତ ଶରୀର। ଫୁଲରେ ପୋତି ହୋଇଯାଇଥିଲା କିଙ୍ଗଷ୍ଟନ୍ ପ୍ୟାଲେସ୍। 31 ଅଗଷ୍ଟ 1997ରେ ଡାଇନାଙ୍କ ମୃତ୍ୟୁ ହୋଇଥିଲେ ବି ତାଙ୍କର ଶେଷକୃତ୍ୟ ହୋଇଥିଲା 6 ସେପ୍ଟେମ୍ବର 1997ରେ। ଅବଶ୍ୟ ଏହାପରେ ଅଲଥ୍ରୋପ୍ର ଛୋଟ ଆଇଲ୍ୟାଣ୍ଡ ଅର୍ଣ୍ଣାମେଣ୍ଟ ରାଉଣ୍ଡ ଓଭାଲ୍ ଲେକ୍ରେ ତାଙ୍କୁ ପୋତା ଯାଇଥିଲା। ରୋମାନିଆର କ୍ୱିନ୍ ଆନେ 1 ଅଗଷ୍ଟ 2016ରେ ସ୍ୱିଜରଲ୍ୟାଣ୍ଡରେ ତାଙ୍କର ମୃତ୍ୟୁ ହୁଏ। ସେତେବେଳକୁ ତାଙ୍କର ବୟସ 92, କିନ୍ତୁ ସରକାରୀ ଭାବେ 13 ଅଗଷ୍ଟରେ ତାଙ୍କୁ ଦିଆଗଲା ରାଜକୀୟ ବିଦାୟ। ରୋମାନିଆର ରୟାଲ୍ ପ୍ୟାଲେସ୍ ଭର୍ତ୍ତି ହୋଇଥିଲା ଶ୍ରଦ୍ଧାଞ୍ଜଳିର ଫୁଲ ଓ କ୍ୟାଣ୍ଡେଲ୍ରେ। ରୋମାନିଆର ନାଗରିକଙ୍କ ମଧ୍ୟରେ ସେ ବେଶ୍ ଲୋକପ୍ରିୟ ଥିଲେ, ଆଉ ତାଙ୍କର ବିଦାୟରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କିଙ୍ଗ ଜର୍ଜ ଷଷ୍ଠ 15 ଫେବୃଆରୀ 1952ରେ ତାଙ୍କୁ ଦିଆଯାଇଥିଲା ରାଜକୀୟ ବିଦାୟ। 10,000 ଗାର୍ଡଙ୍କ ପରେଡ୍ ଭିତରେ ଜର୍ଜ ଷଷ୍ଠଙ୍କ ମୃତଦେହ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ଅଜସ୍ର ଭିଡ଼ ହୋଇଥିଲା। ରେୟାଲ୍ କଫିନ୍ରେ ତାଙ୍କୁ ଟ୍ରେନ୍ରେ ନେବା ସମୟରେ ଅଟକି ଯାଇଥିଲା ଅନ୍ୟ ଟ୍ରେନ୍। ୱିଣ୍ଡସର୍ ପ୍ୟାଲେସ୍ରେ ଅର୍ଦ୍ଧ ନବିତ ଥିଲା ବ୍ରିଟେନ୍ର ପତାକା। ହଲାଣ୍ଡର ଲୋକପ୍ରିୟ କ୍ୱିନ୍ ମଦର୍ ଜୁଲିଆନା 30 ଏପ୍ରିଲ 1980ରେ ତାଙ୍କର ଦେହାନ୍ତ ହୁଏ। ଦେଶରେ ତାଙ୍କୁ ଦିଆଯାଇଥିଲା ରାଜକୀୟ ବିଦାୟ। ମିଲିଟାରୀ ବ୍ୟାଣ୍ଡରେ ଶୁଭୁଥିଲା ହଲାଣ୍ଡର ଜାତୀୟ ସଙ୍ଗୀତ। ରାସ୍ତାରେ ଲୋକଙ୍କ ଗହଳି ଭିତରେ ଆଗେଇ ଚାଲିଥାଏ ରାଣୀଙ୍କ ମୃତ ଶୋଭାଯାତ୍ରା। ନୀଳରଙ୍ଗର ଘୋଡ଼ା ଗାଡ଼ିରେ ଥାଏ ରାଣୀଙ୍କ ମରଶରୀର। ଆଗରେ ନୀଳରଙ୍ଗର କପଡ଼ା ପିନ୍ଧିଥିବା ଘୋଡ଼ା ବି ଯେମିତି ରାଣୀଙ୍କ ସମ୍ମାନରେ ଆଗକୁ ଚାଲୁଥାଏ। ସମ୍ପୂର୍ଣ୍ଣ ରାଜକୀୟ ପରମ୍ପରା ଅନୁଯାୟୀ ଡଚ୍ମାନେ ରାଣୀଙ୍କୁ ଦେଇଥିଲେ ବିଦାୟ, ଆଉ ଯାହାକୁ ଦେଖିଥିଲା ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ରାଜାଙ୍କ ଲାଗି ପ୍ରଜାଙ୍କ ଭଲ ପାଇବା କେବଳ ଥାଇଲାଣ୍ଡରେ ନୁହେଁ, ବିଶ୍ୱର ଅନେକ ଦେଶରେ ରାଜାଙ୍କୁ ଜୀବନ୍ତ ଭଗବାନ ବୋଲି ଭାବିଥାନ୍ତି ଲୋକେ। ଓଡ଼ିଶା ହେଉ ବା ନେପାଳ କିମ୍ବା କାମ୍ବୋଡ଼ିଆ ଅଥବା ବ୍ରିଟେନ, ସବୁଠି ରାଜା ଓ ରାଜକୀୟତା ପ୍ରତି ଲୋକଙ୍କ ଅଶେଷ ଶ୍ରଦ୍ଧା। ଲୋକଙ୍କ ଏ ଭଲ ପାଇବା ପ୍ରତିଫଳିତ ହୁଏ ସେମାନଙ୍କ ସମ୍ମାନରେ ଆୟୋଜିତ ଉତ୍ସବରେ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।